नमस्कार न्यूज रूम लाइव को स्वागत करछु मैं चिन्मय दर्शक बंधु न्यूज रूम लाइव रे वर्तमान आमे आलोचना करबा को जाउ छे जे बढुची कोरोना ग्राफ कारण आपण जानिथिबे जे कोरोना को नै वर्तमान समस्तक मन रे एक भय संचारित होउछि कारण जेतेबेले ठीक वर्षा पूर्वरु आमे कोरोना रो स्थिति देखिथिले एही समय रे कोरोना पिक को जाइथिला एवं लॉकडाउन शटडाउन ये सबु किछि आमो जीवन को आसीथिला आ वर्तमान मध्ये जेतेले मझिरे किछि समय पय टेस्टिंग बन्द करा जाइथिला सेतेबेले केते कोरोना पॉजिटिव आसुथिले को माने संक्रमित होउथिले दिन को केते मृत्यु हार होउथिला ये जदियो आमो सामना को सत आसु नथिला किंतु वर्तमान सरकार ए दिगरे किछि स्टेप आगेइ छंती आउ पुणि थरे जेतेबेले कोरोना टेस्टिंग करा जाउछि वर्तमान संक्रमितक संख्या पूर्व अपेक्षा अधिक आसुछि या भितरे जदियो वैक्सीन आसुछि किंतु गतकाली मध्ये आमे विशेषज्ञ को कथा सुनुथिले जे वास्तविक भाबरे डबल मास्क पिंधिबा को पड़िबो सचेतन रहिबा को पड़िबो आउ बेसिकली आमको साबुन रे बारंबार हाथ धोइबा को पड़िबो ये सब कथा कहुतिले सामाजिक दूरता बजाय रखिबा को पड़िबो कारण कोरोना पई वर्तमान जो सेकंड स्ट्रेन राज्य रे आसी पहुंची छि एथि पई वैक्सीन वास्तविक भाव रे केते दूर काम करू छि ताहा सठिक भाव रे विशेषज्ञ माने मध्ये कहि परु नाहंती जहा फल रे आम मन को सचेतन हबार आवश्यकता रहै छि। वर्तमान समस्तक राज्यवासी देशवासी समस्तक चिंता बढ़ी कोरोना को किभली मात दिया जाए परिबो या भितरे आम समस्त सचेतन हबार आवश्यकता रही किंतु वर्तमान जितेबले दिन को 200 ऊर्ध संक्रमित चिन्हट होती समस्त मुंड व्यथार कारण पलटि एवं जदि जानवे जे वर्तमान राज्य अनेक स्थान में लॉकडाउन हो गला कारण जो संक्रमित अधिक चिन्हट होती से जगह जिला प्रशासन निष्पत्ति एवं लॉकडाउन करा जाउछि या भितरे पूर्ण सरकार मध्य निष्पत्ति जे जो माने अंगनवाड़ी कर्मी वार्ड मेंबर सरपंच एमानको पूर्ण सेमानको क्षमता दिया जाइछि एवं जो माने बाहर आसुछंती किंबा ग्रामांचल पंचायत स्तर में जो मानक लक्षण देखा जाउछि सेमानको आइसोलेशन रे रखा जाउछि तबे राजधानी भुवनेश्वर स्थिति कोन रहिछि कोरोना को नहीं ए संपर्क में जानबा पई आम सहित आम प्रतिनिधि सत्रुपा जोड़ी होती सत्रुपा वर्तमान कोरोना रो स्थिति राजधानी रे केमती देखु चिन्मय राजधानी भुवनेश्वर भी मध्य कोरोनार संक्रमित संक्रमण संख्या जो रही धीरे धीरे वृद्धि पाउची एवं गत काली आप देखि जो भाई भाव में राजधानी भुवनेश्वर आम देखु राजधानी भुवनेश्वर जो सबुठू अधिक जनगहलीपूर्ण अंचल जो रही है मार्केट बिल्डिंग में किभ भाव में लोके बेपरुआ भाव में बुलूं जो रही कोरोनार द्वितीय स्ट्रेन जिते देखाई भुवनेश्वर महानगर निगम पक्ष सूचना दि जाइए गत काली घोषणा कर भी जगार जदि लोकंर भिड़ हुए बा लोकंर गहली हुए एवं लोके जदि कोविड नियम को उल्लंघन करुंच दोकानी हूँ जदि दोकानी कोविड नियम को उल्लंघन करुच्ची फाइन नुहे दोकान गुड़िक सिल करी कौन व्यक्ति बिना मास्क बाहर बुलूं सामाजिक दूरता को मानुना पाखु फाइन आदाय भुवनेश्वर महानगर निगम पक्ष सूचना दि जाइए अंपट जो क्वारेटाइन सेन्टर गुड़िक रही है जोटा जिते कोविड कमी जाता कोविडर संक्रमण जितेबले तलमुहा से ही समय जो क्वारेटाइन सेन्टर गुड़ी को बंद कराइला पुणी थे कार्यक्रम सूचना मिली अंपटे लोक कौन भी समय जदि देहर असुस्थता अनुभव हुए सीधा सड़ख भाव में आरटीपीसीआर टेस्ट करतमान परिप्रेक्षी में जो राजधानी भुवनेश्वर स्कूल गुड़िक रही केन्द्रीय विद्यालय कथ कहतु यही स्कूल गुड़िक बर्तमान आरटीपीसीआर टेस्ट कर हजार एक हजार एंटीजन टेस्ट वर्तमान भुवनेश्वर महानगर निगम पक्षर कहुई तो निहाती कौटिना कौटि चिन्मयी देखूँ कोरोनार द्वितीय स्ट्रेन को नहीं चारिड़े जिते भयर आशंका खेलुची धीरे धीरे कोरोना स्ट्रेन देखा मिलूँ
ସେହି ସମୟରେ ଲୋକଙ୍କୁ ସତର୍କ ହେବା ନିହାତି ଆବଶ୍ୟକ ପଡ଼ିଯାଇଛି। ଏବଂ ଗତକାଲିଠାରୁ ଯେଉଁ ରହିଛି ରେଳ ଷ୍ଟେସନରେ ଯେତେବେଳେ ରହିଛି ରେଳ ଷ୍ଟେସନରେ ମଧ୍ୟ କୌଣସି ବାହାର ବ୍ୟକ୍ତିଙ୍କୁ ଆଉ ଭିତରକୁ ଯିବା ପାଇଁ ବିନା କାରଣରେ ଦିଆଯାଉନାହିଁ ଏବଂ ବାହାରୁ ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି, ସେମାନଙ୍କର ଟେଷ୍ଟ କରାଯାଉଛି ଏବଂ ଏୟାରପୋର୍ଟରେ ବି ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି। ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଇଛି ଏବଂ ଯାହାର ଲକ୍ଷଣ ଲାଗୁଛି ସେମାନଙ୍କୁ ସିଧାସଳଖ ଭାବରେ ଆର୍ଟିପିସିଆର୍ ଟେଷ୍ଟ କରାଯାଉଛି ଏବଂ ଯେଉଁମାନେ ଲକ୍ଷଣ ବିହୀନ ଅଛନ୍ତି ସେମାନଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବାର ମଧ୍ୟ ସୂଚନା ମିଳିଛି। ତ ନିହାତି କେଉଁଠି ନା କେଉଁଠି ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଚିନ୍ମୟୀ, ଯେତେ ପ୍ରଶ୍ନ ଗୋଟେ ଜିନିଷ ଦେଖିବାକୁ ମିଳୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ଯେତେବେଳେ ପୂର୍ବରୁ ଯେତେବେଳେ କୋଭିଡ଼ ହେଇଥିଲା, ପୂର୍ବରୁ ଯେତେବେଳେ କୋଭିଡ଼ ଆରମ୍ଭ ହେଇଥିଲା, ଖାସ୍ କରି ଲୋକାଲ ଯେଉଁ ରହିଥିଲା ଯେଉଁ ପ୍ରବାସୀ ଆସୁଥିଲେ ପ୍ରବାସୀ ଯାଉଥିଲେ ସେହି ସମୟରେ ଆମେ ଯଦି କହିବା କ୍ୱାରେଣ୍ଟାଇନ୍ ଯେଉଁ ରହିଥାଏ ବା ସେମାନଙ୍କର ସଂଖ୍ୟା ଅଧିକ ରହୁଥିଲା ପଜିଟିଭରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଲୋକାଲ କଣ୍ଟାକ୍ଟ ବା ଗୋଷ୍ଠୀ ସଂକ୍ରମଣର ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। କ୍ୱାରେଣ୍ଟାଇନ୍ରେ ଯେତିକି ପଜିଟିଭ ହେଉଛନ୍ତି ତାଠାରୁ ଅଧିକ ପଜିଟିଭ ସବୁ ସମୟରେ ଆମେ ଲଗାତାର ଯଦି ଗୋଟିଏ ସପ୍ତାହର ରେକର୍ଡ ଆମେ ଯଦି ଦେଖିବା ତ ନିହାତି ଭାବରେ ଗୋଷ୍ଠୀ ସଂକ୍ରମଣର ସଂଖ୍ୟା ସବୁବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେତେବେଳେ ପଜିଟିଭ ବାହାରୁଥିଲେ ତାଠାରୁ ଅଧିକ ରହୁଛି। ତ କେଉଁଠି ନା କେଉଁଠି ଗୋଷ୍ଠୀ ସଂକ୍ରମଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଗୋଷ୍ଠୀ ସଂକ୍ରମଣରେ ଅଧିକ ପଜିଟିଭ ଲୋକେ ସଂକ୍ରମିତ ହେଉଛନ୍ତି ଏବଂ ସିଧାସଳଖ ଭାବରେ ଆଉ ଟୀକା କଥା ଯଦି କହିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଟୀକାର ବ୍ୟବସ୍ଥା ରହିଛି, ଟୀକାକୁ ବ୍ୟାପକ କରାଯାଉଛି ଏବଂ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଟୀକା ଯେଉଁ ରହିଛି ଟୀକା ନେଲା ପରେ ମଧ୍ୟ ଯେଉଁ 28 ଦିନର ଗ୍ୟାପ୍ ରହୁଛି ସେହି ସମୟରେ ବି ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଏସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଚିନ୍ମୟୀ ନିଶ୍ଚିତ ଭାବରେ ସତ୍ରୁପା, ଯେହେତୁ ପୂର୍ବରୁ ଆମେ ଜାଣିଛେ ଯେଉଁମାନେ ପ୍ରବାସୀ ଆସୁଥିଲେ କିମ୍ବା କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ ରହିଥିଲା ସେଠାରୁ ଅଧିକ ପଜିଟିଭ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଲୋକାଲ କେସ୍ ଅଧିକ ଚିହ୍ନଟ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି, ଯାହାଫଳରେ କେଉଁଠି ନା କେଉଁଠି ଗୋଷ୍ଠୀ ସଂକ୍ରମଣ ହୋଇଛି ବୋଲି ମଧ୍ୟ ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ରୁପା ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମାଲକାନଗିରିକୁ ଯିବା ଏବଂ ମାଲକାନଗିରିରୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ବାସ୍ତବିକ ବିକ୍ରମ, ଜାଣିବା ପାଇଁ ଚାହିଁବା ଯେ ବର୍ତ୍ତମାନ ମାଲକାନଗିରିରେ ସ୍ଥିତି କ'ଣ ରହିଛି? ମାଲକାନଗିରିର ସ୍ଥିତି ଗମ୍ଭୀର ନୁହେଁ, କାହିଁକିନା ମାଲକାନଗିରିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ୍ କେସ୍ ଜିରୋ ଅଛି, କିନ୍ତୁ କହିବା ନାଇଟ୍ କର୍ଫ୍ୟୁ ମାଲକାନଗିରିରେ ଲାଗୁ କରାଯାଇଛି, ତା ସହିତ ବିଭିନ୍ନ ପ୍ରକାର କଟକଣା କରାଯାଇଛି ବଡ଼ଯାତ୍ରାକୁ ଦୃଷ୍ଟିରେ ରଖାଯାଇ, କାହିଁକିନା ବଡ଼ଯାତ୍ରା ସବୁବେଳେ ଦେଖାଯାଏ ମାଲକାନଗିରିର ଗଣପର୍ବ ଯଦି କହିବା, ତା ସହିତ ଲୋକମାନେ ଯେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଏକତ୍ରିତ ହୋଇଥାନ୍ତି ସେ ବଡ଼ଯାତ୍ରା ପାଖରେ, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଏଟା କଟକଣା ଜାରି କରିଛି, ତା ସହିତ ଯୋଉ ନାଇଟ୍ କର୍ଫ୍ୟୁ ମଧ୍ୟ କରିଛି, ରାତି 9ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ କରିଛି। ଯଦି କହିବା ଆମେ ଯଦି ବଡ଼ଯାତ୍ରା ପାଇଁ ଯୋଉ ଜିଲ୍ଲା ପ୍ରଶାସନ ଏଠାରେ ବହୁତ ତତ୍ପର ଦେଖାଯାଇଛି, ଯୋଉ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼କୁ କମାଇବା ପାଇଁ ସେଠାରେ କଟକଣା ଜାରି କରିଛି, 200 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ସେଠାରେ ବଡ଼ଯାତ୍ରା କରାଯାଉଛି, ତା ସହିତ ବଡ଼ଯାତ୍ରା ଯୋଉ ପଡ଼ିଆ ଅଛି ସେସବୁ ଏଣ୍ଟ୍ରି କରିବା ପାଇଁ ପୋଲିସ ନିଜେ ବା ପ୍ରଶାସନ ନିଜେ ସେମାନଙ୍କୁ ମାସ୍କ ବଣ୍ଟନ କରୁଛି, ତା ସହିତ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେଠାରେ ମାସ୍କ ବଣ୍ଟନ କରୁଛନ୍ତି, ତା ସହିତ ଯଦି କହିବା ଭିତରୁ ପ୍ରବେଶ କରିବା ସାନିଟାଇଜ୍ ବ୍ୟବହାର କରାଯାଉଛନ୍ତି, ହ୍ୟାଣ୍ଡୱାସ୍ ମଧ୍ୟ ଦିଆଯାଉଛି, ପ୍ରଶାସନ ନିଜ ଆଡୁ ତତ୍ପର ଦେଖାଯାଇଛି। ତା ସହିତ ଯଦି କହିବା ଦେଖନ୍ତୁ ଚିନ୍ମୟୀ, ଯଦି ଛତିଶଗଡ଼ର ପରିସ୍ଥିତି ବହୁତ ଗମ୍ଭୀର ଅଛି, କାହିଁକିନା ପଡ଼ୋଶୀ ସୁକ୍ମା ଜିଲ୍ଲା ଅଛି ମାଲକାନଗିରି ଲାଗି, ଛତିଶଗଡ଼ ସୁକ୍ମା ଜିଲ୍ଲା ଅଛି, ସେଠାକାର ସ୍ଥିତି ବହୁତ ଗମ୍ଭୀର ବର୍ତ୍ତମାନ ସୁଦ୍ଧା। ଯଦି କହିବା କେବଳ ଛତିଶଗଡ଼ ରାଜ୍ୟରେ ପାଖାପାଖି 15,000 ଅଧିକ ପଜିଟିଭ କେସ୍ ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ତ ସେଥିପାଇଁ ଜିଲ୍ଲା ପ୍ରଶାସନ ଟିକେ ଅଧିକ ସତର୍କ ହେଇଛି, କାରଣ ଯଦି କହିବା ଯୋଉ ବଡ଼ଯାତ୍ରା ପାଇଁ ଛତିଶଗଡ଼ରୁ ବା ପଡ଼ୋଶୀ ଆନ୍ଧ୍ରରୁ ତେଲେଙ୍ଗାନାରୁ ବହୁତ ଶ୍ରଦ୍ଧାଳୁ ଆସିଥାନ୍ତି ଏଠାକୁ, ତ ସେଥିପାଇଁ ଏଇ ଯୋଉ କଟକଣା ଜାରି କରୁଛି ଯେ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମେଇବା ସହିତ ଜିଲ୍ଲାକୁ କେମିତି କରୋନା ମୁକ୍ତ କରାଯିବ ସେଥିପ୍ରତି ପ୍ରଶାସନ ତତ୍ପର ଅଛି। ଚିନ୍ମୟୀ ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ନାଇଟ୍ କର୍ଫ୍ୟୁ କରାଯାଇଛି ବିକ୍ରମ, ତାହାକୁ କେତେ ଦୂର ଜନସାଧାରଣ ମାନୁଛନ୍ତି ଏବଂ ପ୍ରଶାସନ ଏଥିପ୍ରତି ଯେଉଁମାନେ ଅମାନିଆ ରହିଥିବେ ସେମାନଙ୍କ ଉପରେ କ'ଣ ପଦକ୍ଷେପ ନେଉଛି, ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି? ଯଦି କହିବା ନାଇଟ୍ କର୍ଫ୍ୟୁ ପାଇଁ ପ୍ରଶାସନ ତତ୍ପର ଦେଖାଇଛି, ଜନସାଧାରଣ ମଧ୍ୟ ତାକୁ ମାନିଛନ୍ତି, କାହିଁକି ଆଗକୁ ଯଦି ବଡ଼ଯାତ୍ରା ଅଛି ଯେ ଜନସାଧାରଣ ତାକୁ ଯଦି ଭୂକ୍ଷେପ କରିବେନି ତାହେଲେ ପ୍ରଶାସନ ଆଉ ଟିକେ କଠୋର ପଦକ୍ଷେପ ନେଇପାରେ, ସେଥିପାଇଁ ଲୋକମାନେ ରାତି ଯୋଉ 9ଟା ଯୋଉ କର୍ଫ୍ୟୁ ଲାଗି କରିଛି ଲୋକମାନେ କର୍ଫ୍ୟୁକୁ ସିଧାସଳଖ ମାନିଛନ୍ତି, କାରଣ କରୋନା ପରିସ୍ଥିତିକୁ ଦେଖି ଯଦି ଯଦି ଅଧିକ କିଛି ସେମାନେ କର୍ଫ୍ୟୁକୁ ନ ମାନନ୍ତି ତାହେଲେ ପ୍ରଶାସନ ଆଉ ଟିକେ କଡ଼ା ପଦକ୍ଷେପ ନେଇଯାଇପାରେ, ତା ସହିତ ବଡ଼ଯାତ୍ରା ଉପରେ ସିଧାସଳଖ ପ୍ରଭାବ ପକେଇବ, ତ ସେଥିପାଇଁ ଲୋକମାନେ ସିଧାସଳଖ ପ୍ରଶାସନକୁ ସପୋର୍ଟ କରିଛନ୍ତି। ତା ସହିତ ଯୋଉ କହିବା ଯୋଉ ଆମେ ସକାଳେ ମଧ୍ୟ ଆଜି ଦେଖୁଥିଲୁ, କାଲି ମଧ୍ୟ ଯେତେ ବଡ଼ଯାତ୍ରା ଶୋଭାଯାତ୍ରା ଚାଲିଥିଲା ମାତ୍ର 200-300 ଲୋକଙ୍କୁ ନେଇକିନା ସେ ଶୋଭାଯାତ୍ରା କରାଯାଉଥିଲା, ତା ସହିତ ସମସ୍ତ ପ୍ରତିଟି ଲୋକ ଛୋଟରୁ ବଡ଼ ସବୁ ଲୋକ ସେଠାରେ ମାସ୍କ ପରିଧାନ କରି ସେ ବଡ଼ଯାତ୍ରା ସମ୍ପାଦନ କରିଥିଲେ, ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି ଯେ କରୋନା ଯୋଉ ସଙ୍କଟକୁ ମୁକ୍ତି ପାଇବା ପାଇଁ ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି। ଚିନ୍ମୟୀ
ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବ୍ରହ୍ମପୁରକୁ ଯିବା ଏବଂ ବ୍ରହ୍ମପୁରରୁ ଆମ ପ୍ରତିନିଧି ପୀତାମ୍ବର ଆମ ସହିତ ଯୋଡ଼ି ହେଉଛନ୍ତି। ପୀତାମ୍ବର, ବର୍ତ୍ତମାନ ବ୍ରହ୍ମପୁରରେ କରୋନା ସ୍ଥିତି କିଭଳି ରହିଛି? ଚିନ୍ମୟ, ବର୍ତ୍ତମାନ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ସବୁଠାରୁ ମୁଣ୍ଡବଥାର କାରଣ ପାଲଟିଛି ଯେ ସୁରତ ଏବଂ ମହାରାଷ୍ଟ୍ର ମୁମ୍ବାଇ। କାହିଁକିନା ଯେତେବେଳେ କି ରାତି ସମୟରେ ଯେତେବେଳେ କୋଣାର୍କ ଟ୍ରେନ୍ ଆସେ ସେତେବେଳେ ପ୍ରବାସୀମାନଙ୍କର ସୁଅ ଛୁଟୁଛି। ଆଉ ପୂର୍ବରୁ ଆମେ ଯେମିତି କହୁଥିଲେ କରୋନା କଟକଣା ଲାଗି ରହିଥିଲା, ପ୍ରଥମ ଯେଉଁଭଳି ଭାବରେ ପ୍ରଥମେ କରୋନା ଯେତେବେଳେ ହୋଇଥିଲା ଗଞ୍ଜାମ ଜିଲ୍ଲାରେ ପ୍ରବାସୀମାନେ ଯେତେବେଳେ ଜିଲ୍ଲା ମଧ୍ୟକୁ ପ୍ରବେଶ କରିଥିଲେ ସେ ମଧ୍ୟରେ ଦେଖାଯାଇଥିଲା ଯେ ଯେତେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା, ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧର କୌଣସି ପ୍ରକାର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ନାହିଁ, ଯଦିଓ କୁହାଯାଇଛି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ପ୍ରବାସୀମାନେ ସେମାନେ ଆସୁଛନ୍ତି ସେମାନଙ୍କର ନା ଆର୍ଟିଫିସିଆଲ୍ ଟେଷ୍ଟର ସାର୍ଟିଫିକେଟ୍ ଦେଖାଯାଉଛି ନା କୌଣସି ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କେବଳ ସ୍କ୍ରିନିଂ କରିକି ସେମାନଙ୍କୁ ଜିଲ୍ଲା ଭିତରକୁ ପ୍ରବେଶ କରିଦିଆଯାଉଛି। ଆପଣ ଜାଣନ୍ତି ସୁରତର ଏବଂ ମୁମ୍ବାଇର କେମିତି ଦିନକୁ ପ୍ରାୟ ଶହଶହ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବା ରିପୋର୍ଟ ଆସୁଛି, ତା ସେହି ଆଧାରକୁ ଯଦି ଆମେ ଲକ୍ଷ୍ୟ କରିବା ନିଶ୍ଚିତ ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେଠାରେ ଅଧିକ ମାତ୍ରାରେ ରହିଛି। ଯଦିଓ ସେଇଠୁ ଯେତେବେଳେ ପ୍ରବାସୀମାନେ ଏଠିକି ଆସୁଛନ୍ତି କାହିଁକିନା ସେମାନଙ୍କ ଭିତରେ ନା ରହୁଛି ସାମାଜିକ ଦୂରତା ନା ରହୁଛି ବିଭିନ୍ନ କୋଭିଡ୍ ନିୟମ କଥା କହିବା, ସେମାନେ ବ୍ରହ୍ମପୁର ଷ୍ଟେସନକୁ ଆସୁଛନ୍ତି ମାତ୍ର କେମିତି ସ୍କ୍ରିନିଂ ପ୍ରକ୍ରିୟା ସାରିକି ସେମାନେ ନିଜ ନିଜ ଘରକୁ ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି, ଅନେକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ଅସାବଧାନତା, ସେମାନେ ବିଭିନ୍ନ ଜାଗା ବିଭିନ୍ନ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଉଛନ୍ତି, ସେମାନଙ୍କର କୌଣସି ପ୍ରକାର କୋଭିଡ୍ ଟେଷ୍ଟ କରୁନି ଜିଲ୍ଲା ପ୍ରଶାସନ। ଏ ଗୋଟିଏ ବଡ଼ ସମସ୍ୟା କାହିଁକିନା ପୂର୍ବରୁ ଆପଣ ଜାଣନ୍ତି ଯେତେବେଳେ ଗଞ୍ଜାମ ଜିଲ୍ଲା ହଟ୍ସ୍ପଟ୍ ଜୋନ୍ରେ ରହିଥିଲା ସେହି ହଟ୍ସ୍ପଟ୍ ଜୋନ୍କୁ ନେଇକି ରାଜ୍ୟର ଚର୍ଚ୍ଚିତ ଜିଲ୍ଲା ମଧ୍ୟ ଗଞ୍ଜାମ ହୋଇଥିଲା ଯେହେତୁ କରୋନା ସଂକ୍ରମିତଙ୍କ ସଂଖ୍ୟା ଅଧିକ ମାତ୍ରାରେ ରହିଥିଲା। ମୁଁ ଆପଣଙ୍କୁ କିଛି ଚିତ୍ର ମଧ୍ୟ ଦେଖାଇବି ବ୍ରହ୍ମପୁର ଷ୍ଟେସନ ପରିସରର, ଦେଖନ୍ତୁ ଯେଉଁଭଳି ଭାବରେ ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ସ୍କ୍ରିନିଂ ପ୍ରକ୍ରିୟା କଥା କହିବା, ସେହି ମାତ୍ର ଗୋଟିଏ କୋଭିଡ୍ ସ୍କ୍ରିନିଂ କେନ୍ଦ୍ର କରାଯାଇଛି, ଅନ୍ୟପଟେ ବ୍ୟାରିକେଡ୍ କରାଯାଇଛି, ଯେଉଁମାନେ କି ବାହାର ରାଜ୍ୟରୁ ଆସୁଛନ୍ତି ବା ଟ୍ରେନ୍ ଯୋଗେ ଆସୁଛନ୍ତି ସେଠାରୁ କେବଳ ଦୁଇ ଜଣ କର୍ମଚାରୀ ରହିଛନ୍ତି ଆଉ ସେହି ଦୁଇ ଜଣ କର୍ମଚାରୀ କେବଳ ସ୍କ୍ରିନିଂ ପ୍ରକ୍ରିୟାକୁ ସାରୁଛନ୍ତି, କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କଥା କହିବା ବା ସେମାନଙ୍କର କୋଭିଡ୍ ରିପୋର୍ଟ କଥା କହିବା, ପୂର୍ବରୁ ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ଅବଗତ କରିଥିଲା ଯେ କୋଭିଡ୍ ରିପୋର୍ଟ କେମିତି ସେମାନେ ଦେଖାଇବେ ତା ପରବର୍ତ୍ତୀ ସମୟରେ ଜିଲ୍ଲା ଭିତରକୁ ପ୍ରବେଶ କରିବେ, କିନ୍ତୁ ଏଇଠି ଦେଖିବାକୁ ମିଳୁଛି ବଡ଼ ବ୍ୟତିକ୍ରମ ଯେ କୋଭିଡ୍ ରିପୋର୍ଟ କୌଣସି ପ୍ରକାର ପ୍ରବାସୀମାନେ ଦେଖାଉନାହାନ୍ତି ବା ରାଜ୍ୟ ବାହାରୁ ଯେଉଁମାନେ ବି ଆସୁଛନ୍ତି ସେମାନେ ଦେଖାଉନାହାନ୍ତି, ସିଧାସଳଖ ପ୍ରବେଶ କରୁଛନ୍ତି ଜିଲ୍ଲା ଭିତରକୁ। ଯେତେବେଳେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧର ଏତେ ବ୍ୟବସ୍ଥା ଥାଇକି ଶହ ଶହ କରୋନା ସଂକ୍ରମିତଙ୍କ ସଂଖ୍ୟା ଆସୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ କହିପାରିବା କୌଣସି ସଙ୍ଗରୋଧ କେନ୍ଦ୍ର ନାହିଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସିଧାସଳଖ ରାଜ୍ୟ ବାହାରୁ ଯେଉଁଠି କରୋନା ହଟ୍ସ୍ପଟ୍ର ରାଜ୍ୟ ରହିଛି ସେଠୁ ପ୍ରବାସୀମାନେ ଆସୁଛନ୍ତି, ସିଧାସଳଖ ପ୍ରବେଶ କରୁଛନ୍ତି ଗଞ୍ଜାମ ଜିଲ୍ଲାକୁ। ତ ଏ ଭିତରେ ଯଦି ନିଶ୍ଚିତ ଭାବେ କହିପାରିବା ଆଗକୁ ଗଞ୍ଜାମକୁ ପୁଣି ଆଉଥରେ ବଡ଼ ବିପଦ ହୋଇପାରେ, କାହିଁକିନା ଯେହେତୁ ଏଇ ଚଳିତ ମାସ ଯେତେବେଳେ ଚୈତ୍ର ମାସ ରହିଥାଏ ଚୈତ୍ର ମାସରେ ପୁରା ମାସଟି ଯା ଗଞ୍ଜାମ ଜିଲ୍ଲାର ଗଳି କନ୍ଦିରେ ଦଣ୍ଡଯାତ୍ରା ହେଉ ବା ତରାତରିଣୀ ଯାତ୍ରା ହେଉ ବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେଉ ବ୍ରହ୍ମପୁରର, ଏସବୁ ଯାତ୍ରାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ପ୍ରବାସୀମାନେ ଆସିକି ପହଞ୍ଚିଛନ୍ତି ଆଉ ସେମାନେ ଯେତେବେଳେ କୋଭିଡ୍ ଟେଷ୍ଟ କରିନାହାନ୍ତି ତ ଆଗକୁ ଗଞ୍ଜାମର ରୂପ ମଧ୍ୟ ଭୟଙ୍କର ଆଡ଼କୁ ଗତି କରେ ବୋଲି ଗୋଟେ ପ୍ରକାର ଆକଳନ କରାଯାଉଛି। ନିଶ୍ଚିନ୍ତ ଭାବରେ ପୀତାମ୍ବର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଯେ ପୀତାମ୍ବର ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ କରୋନା ସ୍ଥିତି କିଭଳି ରହିଛି ସହରରେ ସେ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ସତ୍ରୁପାଙ୍କ ପାଖକୁ ଫେରିବା। ସତ୍ରୁପା, ଯେଉଁ ପ୍ରଶାସନ ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରିଛି, ବାସ୍ତବିକ ଏଗୁଡ଼ିକୁ ଜନସାଧାରଣ କେତେ ପାଳନ କରୁଛନ୍ତି ଆଉ ପ୍ରଶାସନ ଏହା ଉପରେ କେତେ ତାଗିଦ କରୁଛି? ନିହାତି ଭାବରେ ଦେଖନ୍ତୁ ଚିନ୍ମୟୀ, BMT ପକ୍ଷରୁ ସ୍ପେଶାଲ ଏନ୍ଫୋର୍ସମେଣ୍ଟ ଟିମ୍ ରହିଛି ଯେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ଏବଂ ଚଢ଼ାଉ କରିକି ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଗତକାଲି ଫୁଟପାଥରୁ ଯେଉଁ ଦୋକାନଗୁଡ଼ିକ ରହିଛି, ଯେଉଁ ଦୋକାନଗୁଡ଼ିକରେ ଭିଡ଼ କରୁଥିଲେ ଲୋକେ, କିଛି ଯଦି ଦୋକାନକୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସିଲ୍ କରାଯାଇଛି ଏବଂ ସର୍ବମୋଟ 12,000 ଟଙ୍କା ଗତକାଲି
ଫାଇନ୍ ଆଦାୟ କରାଯାଇଛି। ତଥାପି ମଧ୍ୟ ଲୋକେ ଯଦି ଦେଖିବା, ଆମେ ଯେତେବେଳେ ଗତକାଲି ଲାଇଭ୍ ଦେଉଥିଲୁ ସେଥିରେ ଦେଖିବାକୁ ପାଇଥିଲୁ କି ମାନେ ଅନେକ ଲୋକ ଯେଉଁମାନେ ରହିଛନ୍ତି, ଯେଉଁ ଭୁବନେଶ୍ୱର ସବୁଠାରୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁ ମାର୍କେଟ ବିଲ୍ଡିଂ କଥା କହିବା, ଲୋକେ ବିନା ମାସ୍କରେ ଯାଉଥିଲେ। ସେଠି ଅନେକ ଲୋକଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଥିଲା କି କାହିଁକି ଆପଣ ମାସ୍କ ପିନ୍ଧୁନାହାନ୍ତି, ସେହି ସମୟରେ ତାଙ୍କର ଉତ୍ତର ଥିଲା କି କିଏ କହୁଥିଲା କି ମୁଁ ମାସ୍କ ଘରେ ଛାଡ଼ି ଆସିଛି, ଅନ୍ୟ ଜଣେ କହୁଥିଲା ମୋର ରୋଗ ଅଛି, ଆଉ କିଏ କହୁଥିଲା ମୋର କାନ ବିନ୍ଧୁଛି। ତ ଏଭଳି ଭାବରେ ଅନେକ ପ୍ରତିକ୍ରିୟା ମଧ୍ୟ ଆମକୁ ଗତକାଲି ମିଳିଥିଲା। ତ ନିହାତି କେଉଁଠି ନା କେଉଁଠି ଲୋକେ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ସତର୍କ ହୋଇନାହାନ୍ତି। ଯେତେବେଳେ କୋଭିଡ଼, ଦେଖନ୍ତୁ ଗତକାଲିର ଯଦି ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ ସର୍ବମୋଟ ଗତକାଲି 50 ଜଣ କୋଭିଡ଼ ରୋଗୀ ଚିହ୍ନଟ ହୋଇଛନ୍ତି, ଏବଂ ସେଥିମଧ୍ୟରୁ 46 ଜଣ କେବଳ ଲୋକାଲ କଣ୍ଟାକ୍ଟ ବା ଗୋଷ୍ଠୀ ସଂକ୍ରମଣରୁ ସଂକ୍ରମିତ ହେଉଛନ୍ତି। ତ କେଉଁଠି ନା କେଉଁଠି ଏଠି ଦେଖିବାକୁ ମିଳୁଛି ଗୋଷ୍ଠୀ ସଂକ୍ରମଣର ସଂଖ୍ୟା ସବୁବେଳେ ଉପରମୁହାଁ ରହୁଛି, ଏବଂ ପୁଣି ଥରେ ଯେଉଁ ଦ୍ୱିତୀୟ ଷ୍ଟ୍ରେନ୍ର କଥା କୁହାଯାଉଛି, ଦ୍ୱିତୀୟ ଷ୍ଟ୍ରେନ୍ ବଢ଼ୁଛି। ଏବଂ ଗତକାଲି ପୋଖରୀପୁଟର ମଧ୍ୟ ଗୋଟେ ଆପାର୍ଟମେଣ୍ଟରୁ 2 ଜଣ ମାଆ ପୁଅ ମଧ୍ୟ ପଜିଟିଭ ହୋଇଛନ୍ତି। ଯେଉଁ ମାଆ ପୁଅ ପଜିଟିଭ ହେଲା ପରେ ଆପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି, ଏବଂ ଆପାର୍ଟମେଣ୍ଟରେ ରହୁଥିବା ସମସ୍ତ ବ୍ୟକ୍ତିଙ୍କର କୋଭିଡ଼ ପଜିଟିଭ, ଯେଉଁ କୋଭିଡ଼ ରହିଛି, କୋଭିଡ଼ର ଆର୍ଟିପିସିଆର୍ ଟେଷ୍ଟ କରାଯିବ ବୋଲି ଭୁବନେଶ୍ୱର ମହାନଗର ନିଗମର ଯେଉଁ ଡେପୁଟି କମିଶନର ରହିଥିଲେ ଗତକାଲି ସୂଚନା ଦେଇଥିଲେ। ତ କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଲୋକେ ରହିଛନ୍ତି, ଲୋକେ ବେପରୁଆ ଭାବରେ ବୁଲୁଛନ୍ତି, ଏବଂ ଯେଉଁ ହିସାବରେ ଯଦି ଆମେ କହିବା ଭୁବନେଶ୍ୱର ମହାନଗର ନିଗମ ପୂର୍ବରୁ ଯେଉଁଭଳି ଭାବରେ BMC ଚଢ଼ାଉ କରୁଥିଲା, ପୋଲିସ ଚଢ଼ାଉ କରୁଥିଲା, ସେହି ହିସାବରେ ବର୍ତ୍ତମାନ ଚଢ଼ାଉ ହୋଇପାରୁନାହିଁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକରେ ଲୋକ ଗୁଡ଼ିକ ଭିଡ଼ କରୁଛନ୍ତି। ତ କେଉଁଠି ନା କେଉଁଠି ଯଦି ଦେଖିବା ଉଭୟ ପକ୍ଷରେ ଲୋକେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତର୍କ ହୋଇପାରୁନାହାନ୍ତି, ଏବଂ ସରକାରଙ୍କ ପକ୍ଷରୁ ଯେଉଁ ସବୁ ଲୋକଙ୍କ ଠାକୁରୁ ଫାଇନ୍ ଆଦାୟ କରିବା, ଲୋକଙ୍କୁ କାହିଁକି ମାସ୍କ ପିନ୍ଧୁନାହାନ୍ତି ତା ଉପରେ ଫାଇନ୍ ଆଦାୟ କରିବା, ଏସବୁର ଜିନିଷ କମ୍ ଦେଖିବାକୁ ମିଳୁଛି। କୁହାଯାଉଛି ସବୁ ଜିନିଷ କରାଯାଉଛି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଲୋକଙ୍କ ଭିତରେ ଭୟ ଆସୁନାହିଁ, ଲୋକଙ୍କ ମନରେ ଭୟ ଆଣିବା ପାଇଁ ଯେଉଁ ଫାଇନ୍ର ବ୍ୟବସ୍ଥା କଥା କୁହନ୍ତୁ, ବା ଲୋକଙ୍କୁ ସତର୍କ କରାଇବା କଥା କୁହନ୍ତୁ, କେଉଁଠି ନା କେଉଁଠି ପୁଣି ଥରେ କମିଯାଇଛି ବୋଲି ଯାହା ଦେଖିବାକୁ ମିଳୁଛି। କାରଣ ଭୁବନେଶ୍ୱରର ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳ କଥା କୁହନ୍ତୁ, ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, 1 ନମ୍ବର କୁହନ୍ତୁ, 2 ନମ୍ବର ହାଟ କୁହନ୍ତୁ, ଏବଂ ବିଭିନ୍ନ ମଲ୍ଗୁଡ଼ିକରେ ମଧ୍ୟ ଲୋକେ ବେପରୁଆ ଭାବରେ ବୁଲୁଛନ୍ତି, ଏବଂ ବିଭିନ୍ନ ଯେଉଁ ବଡ଼ ବଡ଼ ମଲ୍ ଯେଉଁ ରହିଛି, ଯେଉଁଠି ସପିଂ ମଲ୍ ରହିଛି, ସେଠି ମଧ୍ୟ ଲୋକେ ବେପରୁଆ ଭାବରେ ବୁଲୁଛନ୍ତି। ତ କେବଳ ଯେ ଖାଲି ଚଢ଼ଉ କରିଦେଲେ ହେବ ନାହିଁ, ରେଗୁଲାର ବେସିସ୍ରେ ଚଢ଼ଉ କରିବା ଦରକାର, ଏବଂ ଲୋକଙ୍କ ଭିତରେ ଭୟ ପୁଣି ଥରେ ଯେତେବେଳେ ଚାଲିଯାଇଛି, ଭୟ ପୁଣି ଥରେ ଆଣିବାକୁ ପଡ଼ିବ। କାରଣ ଭୟ ନ ଆଣିଲେ ମନ ଭିତରେ ଲୋକେ ସତର୍କ ହୋଇପାରୁନାହାନ୍ତି କେଉଁଠି ନା କେଉଁଠି ଚିହ୍ନ। ଏବଂ ଗତକାଲି ଯେତେବେଳେ 10 ଜଣ ରିକଭରି ହୋଇଛନ୍ତି, 50 ଜଣ ପଜିଟିଭ୍ ହୋଇଛନ୍ତି କେବଳ ରାଜଧାନୀ ଭୁବନେଶ୍ୱରରୁ, ଏବଂ ଯେଉଁ 50 ଜଣ ପଜିଟିଭ୍ ହୋଇଛନ୍ତି ସେଥିମଧ୍ୟରୁ କେବଳ ଯେଉଁ ଲୋକାଲ କଣ୍ଟାକ୍ଟ ରହିଛି, ଲୋକାଲ କଣ୍ଟାକ୍ଟ, କିନ୍ତୁ ସତର୍କ ଆଉ ସଚେତନତା ଲୋକଙ୍କ ଭିତରେ ଆସିବାର ଆବଶ୍ୟକତା ରହିଛି। କାରଣ ଆମେ ପ୍ରତିଟି ନାଗରିକଙ୍କର ଦାୟିତ୍ୱ ରହିଛି ଯେ କିଭଳି ସମାଜକୁ ସୁସ୍ଥ ରଖିବା। ଯଦି ସମାଜକୁ ସୁସ୍ଥ ରଖିବାକୁ ପଡ଼ିବ, ତାହେଲେ ନିଜକୁ ପ୍ରଥମେ ସୁସ୍ଥ ରଖିବାକୁ ପଡ଼ିବ, ଆଉ ୟା ଭିତରେ ଲୋକଙ୍କ ଭିତରେ ସଚେତନ ଏବଂ ସତର୍କ ହେବାକୁ ଲୋକମାନଙ୍କୁ ପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ଏଥିରେ ମନମାନି କରୁଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମାସ୍କ ନ ପିନ୍ଧିବା ଏବଂ ଯେଉଁ ସାମାଜିକ ଦୂରତା, ଡିଷ୍ଟାନ୍ସ କଥା କୁହାଯାଉଛି, ତାକୁ ମେଣ୍ଟେନ୍ ନ କରିବା, ଇଏ ସବୁ କଥା ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ରାଜ୍ୟରେ ସେକେଣ୍ଡ ଷ୍ଟ୍ରେନ୍ ଚାଲିଛି, ଆଉ ସେକେଣ୍ଡ ଷ୍ଟ୍ରେନ୍ରେ ଯେଉଁମାନେ ସଂକ୍ରମିତ ହେଉଛନ୍ତି, ଖାସ୍ କରି ଲୋକାଲ କେସ୍ ଅଧିକ ଆସୁଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ରୂପା ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ନିହାତି ଭାବରେ ଆଶା କରିବା ଯେ ଲୋକମାନେ ସଚେତନ ହୁଅନ୍ତୁ, ଆଉ କରୋନାର ଗ୍ରାଫ ଯେତେବେଳେ ଉପରମୁହାଁ ହେଉଛି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ନିଜ ଭିତରେ ସତର୍କ ସଚେତନତା କିଭଳି ଆସିବ ଏବଂ ଆମେ କରୋନାକୁ ମାତ ଦେବା। ଯଦିଓ ନିଜେ ସୁସ୍ଥ ରହିବା, ତାହେଲେ ସମାଜ ସୁସ୍ଥ ରହିବ, ଏ ଦିଗରେ ସମସ୍ତଙ୍କୁ ପ୍ରତିବଦ୍ଧ ହେବା ପାଇଁ ପଡ଼ିବ। ସମୟ ସରିଛି, ବର୍ତ୍ତମାନର ବିଗ୍ ବ୍ରେକିଂକୁ ଏଠି ରଖୁଛୁ। ନମସ୍କାର।